ପାଣି ଦେଲା, କାନ୍ଥ ପଡ଼ିଲା, ଭାଙ୍ଗିଗଲା ଆଉ ଆଚ୍ଛା ତୁରନ୍ତ। ଆଉ ଛୁଆମାନଙ୍କୁ କହିକି ସେଇଠି ସେଠି ପରା ଜରି କୁଡ଼ିଆ କରିକି ଅଛ, କିନ୍ତୁ ଘରର କୁଡ଼ିଆ ତ ଦେଖୁଛ ସେଠି ଚାଳ ଅବସ୍ଥା। ଜୀବନ ମୂଲ୍ୟବାନ ବନାମ ମିଛ ପକା ଘର, ଜିରୋ କାଜୁଆଲିଟିକୁ କଚ୍ଚା ଘର ଅଡ଼ୁଆ, ବିପର୍ଯ୍ୟୟ ଖୋଲିଦେଲା ରାଜ୍ୟର ପକ୍କା ଘର ଗୁମର। ସରକାର ମାନୁଛନ୍ତି କାନ୍ଥ ପଡ଼ି ଯାଇଛି ଚାରି ଦୁର୍ମୂଲ୍ୟ ଜୀବନ, କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଅନେକ ଅଧିକ, ଯାହା ସରକାରଙ୍କ ଜିରୋ କାଜୁଆଲିଟିର ସ୍ଲୋଗାନରେ ଲଗାଇଛି କଳା ଧବା। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର ଚିର ସହଚର, ଏହା ଜାଣିବି ଗରିବଙ୍କ ଜୀବନ ସହ ଖେଳୁଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜରେ ଲଗାଣ ବର୍ଷାରେ କାନ୍ଥ ପଡ଼ିଯାଇଛି ତିନି ଜୀବନ। ସେହିପରି କେନ୍ଦୁଝରର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଗାଁରେ କାନ୍ଥ ଭୁଷୁଡ଼ିଯିବାରୁ କାହ୍ନୁଚରଣ ବେହେରାଙ୍କ ସ୍ତ୍ରୀ ଦୂତିକାଙ୍କର ମୃତ୍ୟୁ ହୋଇଛି। ଗତ 21 ତାରିଖରେ କପ୍ତିପଦା ବ୍ଲକ ଭେଜଡ଼ିଆ ଗାଁରେ କାନ୍ଥ ଭୁଷୁଡ଼ି ମୃତ୍ୟୁବରଣ କରିଥିବା ପେଲନ ମହାକୁଡ଼ଙ୍କ ପରିବାରକୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆବାସ ଯୋଜନାରେ ଅସୁବିଧା କେଉଁଠି ରହିଲା ପଚାରି ବୁଝିଛନ୍ତି। ସେହିପରି 23 ତାରିଖରେ ଗୋପବନ୍ଧୁ ନଗର ବ୍ଲକ ରାଇଡାହି ଗାଁରେ କାନ୍ଥ ପଡ଼ିବାରୁ ମୃତ୍ୟୁବରଣ କରିଥିବା ଦୁଇ ନାବାଳକ ଭାଇ ଭଉଣୀଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି। ଘର ତ ଏମିତି ଝିଅ ବାହାରି ଆସିକି କାନ୍ଥ ପଡ଼ିଗଲା, ଆଉ ଆସିକି ଦେଖିଲା ବେଳେ ତ ବାପ ଘରେ ଥିଲେ, ଛୁଆମାନଙ୍କୁ ଜାଙ୍କି ଯାଇଛି କାନ୍ଥ। ଆମକୁ ଘର ଦଉନ୍, ଆମେ ତ ଘର ଏମିତି ଝାଟି ବାଟି ଘର, ଗରିବ ଲୋକ ଖଟିକିନା ଖାଉଛେ। 2022 ସୁଦ୍ଧା ସହର ଲୋକଙ୍କର ହଉ ଗ୍ରାମାଞ୍ଚଳ ଲୋକଙ୍କ ହଉ, କାହାର କଚ୍ଚା ଘର ରହିବନି, ପକ୍କା ଘର ରହିବ, ସମସ୍ତଙ୍କର ପାଇଖାନା ଘର ରହିବ, ରୋଷେଇ ଘରେ ଗ୍ୟାସ୍ ରହିବ। ଲଜ୍ଜା ଲାଗୁଛି ଆମମାନଙ୍କୁ ଆସି ଏ ପରିବାର ପାଖରେ ଠିଆ ହେବା ପାଇଁ, କ'ଣ ଅବସ୍ଥା କରିଛନ୍ତି ଲୋକଙ୍କୁ। ତମେ ଲୋକ ଦେଉଛନ୍ତି, କହୁଛନ୍ତି ଆମକୁ ଏ କାଗଜ ଦେଇଛନ୍ତି, ଯୋଗ୍ୟତା ପ୍ରମାଣପତ୍ର ଦେଖାଉଛନ୍ତି ଆପଣଙ୍କୁ ପଟ୍ଟା ଦେଇ ତାଙ୍କ ଘର, ଯୋଗ୍ୟତା ପ୍ରମାଣପତ୍ର କ'ଣ ଦେବ ଭୋଟ ଲଗିବା ପାଇଁ, ଠକିବା ପାଇଁ। ରାଜ୍ୟରେ ଅଯୋଗ୍ୟଙ୍କୁ ପକ୍କା ଘର, ମାତ୍ର ଯୋଗ୍ୟ ଭୋଗୁଛନ୍ତି ଯନ୍ତ୍ରଣା। ପୂର୍ବରୁ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି, ଯାହାକୁ ସ୍ୱୀକାର କରିଛନ୍ତି ଖୋଦ୍ ପଞ୍ଚାୟତ ରାଜମନ୍ତ୍ରୀ। ସେଥିପାଇଁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ରୋକ୍ଠୋକ୍ ଶୁଣାଇ ଦେଇଛନ୍ତି, ବିଭିନ୍ନ ବିଭାଗ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ 8 ଲକ୍ଷ ଅନୁମୋଦିତ ଘର ପାଇଁ ମିଳିବ ଅର୍ଥ। ହେଲେ ଏବେ ସୁଦ୍ଧା କାହିଁକି ଯାଇନି ରିପୋର୍ଟ? ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଏବେ ବି 12.5 ଲକ୍ଷ ପରିବାର କଚ୍ଚା ଘରେ। ତେବେ ଏଠି ବଡ଼ ପ୍ରଶ୍ନ, 2019 ଯାଇ 2022 ହେଲା, ଆଉ କେବେ ପୂରଣ ହେବ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ପ୍ରତିଶ୍ରୁତି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।